ଓମିକ୍ରନ୍ ସବ୍ଭେରିଆଣ୍ଟ ଦ୍ରୁତ ସଂକ୍ରମଣ କରୁଛି। 30 ଜିଲ୍ଲାରେ ପଶିଲା କୋଭିଡ୍। ଦୈନିକ ସଂକ୍ରମଣ 1130 ରେ ପହଞ୍ଚିଲା। ଆଗାମୀ 15 ଦିନ ଜଟିଳ। ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣରେ ଥିଲେ ମଧ୍ୟ ନିୟମ କଡ଼ାକଡ଼ି ପାଳନ ନକଲେ ସ୍ଥିତି ବିଗିଡ଼ିବା ଆଶଙ୍କା ରହିଛି। ଡାକ୍ତରଖାନାରେ ରୋଗୀଙ୍କ ଭର୍ତ୍ତି ସଂଖ୍ୟା ବଢ଼ିନାହିଁ, କିନ୍ତୁ ଅମାନିଆ ହେଲେ ଆଗକୁ ସ୍ଥିତି ବିଗିଡ଼ିପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଆକଳନ କରିଛନ୍ତି। ମାସ୍କ ବ୍ୟବହାର ବାଧ୍ୟତାମୂଳକ କରାଯାଇଥିଲେ ବି ବଜାର ଓ ଜନଗହଳି ସ୍ଥାନରେ ଲୋକ ବିନା ମାସ୍କରେ ବୁଲୁଥିବାରୁ ସ୍ଥିତି ବିଗିଡ଼ିବା ଆଶଙ୍କା ରହିଛି। ଆମେ ଓମିକ୍ରନ୍ BA.2 ରେ ବେଶୀ ଖେଳିଥିଲେ ୟା ପୂର୍ବ ୱେଭ୍‌ଟା, ଏଥିରେ କିନ୍ତୁ ସବ୍ ଭେରିଏଣ୍ଟରେ ବିଭିନ୍ନ ପ୍ରକାର ଭେରିଏଣ୍ଟ, ଇଭେନ୍ କିଛି ଅନ୍କ୍ଲାସିଫାଏଡ୍ ଭେରିଏଣ୍ଟ ବି ଆସିଯାଉଛନ୍ତି ଯେଉଁଟାକୁ କ୍ଲାସିଫାଏ କରିହେବନି। ନିଶ୍ଚିତ ଲାଗୁଛି ଟିକେ କେସ୍ ଲୋଡ଼୍ ବର୍ତ୍ତମାନ ପାଇଁ ରହିବ, ଏଇଟା ଟିକେ ହାଇଲି ଇନଫେକ୍ସିୟସ୍ ଆଉ ଇମ୍ୟୁନ୍ ଏସ୍କେପ୍ ମେକାନିଜିମ୍ ଅଛି, ସେଥିଲାଗି ବେଶୀ ଲୋକଙ୍କୁ ଆଫେକ୍ଟ କରୁଛି। ଆମେ ଆଉ ଢିଲା ପଡ଼ିପାରିବା ନାହିଁ, ବର୍ତ୍ତମାନ ଆଟ୍ଲିଷ୍ଟ କମିଂ 15 ଦିନ 20 ଦିନ ପର୍ଯ୍ୟନ୍ତ ଆମକୁ ଏକଦମ୍ ଷ୍ଟ୍ରିକ୍ଟ କୋଭିଡ୍ ପ୍ରୋଟୋକଲ୍ ଗୁଡ଼ା ଫଲୋ କରିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଯେମିତି ଇନ୍ଷ୍ଟ୍ରକ୍ସନ୍ ଦେଉଛି ମାସ୍କ ପିନ୍ଧିବାଟାକୁ ମ୍ୟାଣ୍ଡେଟରୀ କରିଦେବା ଦରକାର। ରାଜ୍ୟରେ ହସ୍ପିଟାଲ ଭିତ୍ତିଭୂମିକୁ ସୁଦୃଢ଼ କରାଯାଇଛି, ଟିକାକରଣକୁ କରାଯାଇଛି ଜୋରଦାର। ଟିକାକରଣରେ ସରକାର ସଫଳତା ପାଇଛନ୍ତି। ସଂକ୍ରମଣକୁ ଦୃଷ୍ଟିରେ ରଖି ରୋଗୀଙ୍କ ଚିକିତ୍ସା ପାଇଁ ଡାକ୍ତରଖାନାରେ ସବୁ ପ୍ରକାର ଆଗୁଆ ପଦକ୍ଷେପ ନିଆଯାଇଛି। ମାସ୍କ ଓ ସାମାଜିକ ଦୂରତା ନିୟମ ପାଳନ କରୁନଥିବା ବ୍ୟକ୍ତି ଓ ସଂସ୍ଥାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପୁଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଆମେ ସତର୍କ ଅଛୁ, ଆମେ ଟିକା ନେବାର ବ୍ୟବସ୍ଥା କରୁଛୁ ସମସ୍ତଙ୍କୁ, ତା ସହିତ କୋଭିଡ୍ ବିହେଭିୟର ସମସ୍ତେ ମାସ୍କ ପିନ୍ଧିବେ ଏବଂ ଜନଗହଳିରେ ରହିବେ ନାହିଁ। ଆମେ ଟିକାକରଣକୁ କିଭଳି ବଢ଼େଇବୁ ସେଟା ଦେଖୁଛୁ, ଆଗକୁ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି। ସମସ୍ତ ବ୍ୟାଟ୍, ସମସ୍ତ ଜିଲ୍ଲାପାଳ, ପୁଲିସ କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଠି ଯାହା ବ୍ୟବସ୍ଥା କରିବା କଥା ଲୋକଙ୍କ ପାଇଁ ତାହା ନିଶ୍ଚିତ କରାଯାଇଛି। ଗୋଟିଏ ଦିନ ସଂକ୍ରମଣ କମୁଥିଲେ ପୁଣି ଆଉ ଗୋଟିଏ ଦିନ ବଢୁଛି। ଲଗାତାର ଏକ ସପ୍ତାହ ଧରି ସ୍ଥିର ନ ରହିଲେ ସଂକ୍ରମଣ କମିବା ନେଇ ଆକଳନ କରିବା କଷ୍ଟକର। ରାୟଗଡ଼ାରୁ ଦୟାନନ୍ଦ ଖାଡ଼ଙ୍ଗା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ TV।